ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଦୀପକୁ। ଆଜି ଆମେ ପଢ଼ିବା ଯୁକ୍ତ ଦୁଇ କଳା, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବଡ଼ପଣ କବିତାଟି। ଆପଣମାନେ ଜାଣିଥିବେ, ସାହିତ୍ୟ ସବୁଠାରୁ ବହୁତ ବଢ଼ିଆ ବିଷୟ, ଯାହାକି ଆପଣଙ୍କର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ମେନ୍ ଏକ୍ଜାମ୍ରେ ବହୁତ ଭଲ ମାର୍କ ଉଠାଇ ପାରିବ। ତ ଆପଣ ଆଜି ସେଇ ସାହିତ୍ୟର ବଡ଼ପଣ ବିଷୟଟିକୁ ପଢ଼ିବା। ବହୁତ ବଢ଼ିଆ ବିଷୟ, ରାଧାନାଥ ରାୟଙ୍କ ଲେଖା। ରାଧାନାଥ ରାୟ 1848 ମସିହାରେ ଜନ୍ମ ହୋଇଥିଲେ ଏବଂ 1908 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ରଚନା ସମ୍ଭାର କଥା ଯଦି ଆମେ କହିବା, କାବ୍ୟରେ ତାଙ୍କର ଯାଉଛି କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ନନ୍ଦିକେଶ୍ୱରୀ, ଏମିତି ବହୁତ କାବ୍ୟ ଅଛି। ଏବଂ ଆମର ଆଜି ଯେଉଁ ବଡ଼ପଣ ବିଷୟଟି ଆମେ ପଢ଼ିବା, ସେଇଠି ତାଙ୍କର ଦରବାର କାବ୍ୟରୁ ଆସିଅଛି। ଆମେ ଯଦି ତାଙ୍କ ଗଦ୍ୟ କଥା କହିବା, ଇତାଲୀୟ ଯିବା ବିବେକୀ। ବିବେକୀ ଯାହାକି ଆପଣ ଜାଣିଥିବେ, ବିବେକୀ ପ୍ରଥମ ପ୍ରବନ୍ଧ, ଆମର ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଭାବେ ରଚିତ। ତ ଆମର ଏଇ ପଠିତ କବିତାଟି ରାଧାନାଥ ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗ କାବ୍ୟ, ପିଲାମାନେ ଭୁଲ କରିବେନି, ବ୍ୟଙ୍ଗ କାବ୍ୟ ମାନେ ଯେଉଁଟା ଆମକୁ ହାସ୍ୟରସାତ୍ମକ କରିଥାଏ ବା ବ୍ୟଙ୍ଗ ବିଦ୍ରୂପ ଧର୍ମୀ, ସେଇଟା ହେଉଛି ବ୍ୟଙ୍ଗ କାବ୍ୟ। ଦରବାରରୁ ସଂଗୃହୀତ। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂ ସାମନ୍ତକୁ ସମ୍ବୋଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ତ ବଡ଼ପଣ କବିତାଟି ଆମେ ବଡ଼ପଣଟା ଯେଉଁ ଦରବାରରୁ ଆସିଛି, ଦରବାରରୁ କାହିଁକି ବଡ଼ପଣ କବିତାଟି ଆଇଲା, ବଡ଼ପଣଟା ଦରବାର ସହିତ କ'ଣ ସମ୍ପର୍କ, ସେଇଟା ଆମେ ବର୍ତ୍ତମାନ ଜାଣିବା। କ'ଣ ନା ଆମର ଯେଉଁ ଜ୍ୟୋତିର୍ବିଜ୍ଞାନୀ, ଆପଣ ତ ସମସ୍ତେ ଜାଣିଥିବେ, ପଠାଣି ସାମନ୍ତକୁ ସମସ୍ତେ ଜାଣିଥିବେ। ପଠାଣି ସାମନ୍ତଙ୍କୁ ସମ୍ବୋଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସାଯାଇଥିଲା, ଯେଉଁ ଦରବାରରେ ରାଧାନାଥ ମଧ୍ୟ ସାମିଲ ଥିଲେ। ତ ରାଧାନାଥ ତାଙ୍କ ସେଇ ସମୟର ବହୁତ ଜମିଦାର ରାଜାମାନେ ସେଇ ଦରବାରରେ ଆସି ଯୋଗ ଦେଇଥିଲେ। ତ ସେ ରାଜା ଜମିଦାରମାନଙ୍କୁ ତାଙ୍କର ପୂର୍ବପୁରୁଷର ଯେଉଁ ରାଜା ଜମିଦାରମାନେ ଥିଲେ, ତାଙ୍କ ସହିତ ତୁଳନା କରି ରାଧାନାଥ ସେଇ ଦରବାରରେ ସେ ତାଙ୍କ ସମୟର ରାଜା ଓ ଜମିଦାରମାନଙ୍କୁ କାଟ ହାସ୍ୟ କରିଛନ୍ତି, ମାନେ ଗାଳି ଦେଇଛନ୍ତି, ମାନେ ତାଙ୍କୁ ବୁଝେଇ ଦେଉଛନ୍ତି କି ତମେ କ'ଣ ଅଛ, ତମ ପୂର୍ବ ଲୋକ କ'ଣ ଥିଲେ। ତ ସେଇ ଦରବାରରେ ସବୁ ସଂଗୃହୀତ ହୋଇଥିବାରୁ ଦରବାରଟି ସେ ଲେଖିଥିଲେ ଏବଂ ଦରବାରରୁ କିଛିଟା ଆସିଛି ବଡ଼ପଣରେ। ସେଇ ବଡ଼ପଣ ଆଜି ଆମେ ପଢ଼ିବା। ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ସେଇ ରାଜା ଓ ରାଜ କର୍ମଚାରୀମାନଙ୍କର ଅସାର ଅହଙ୍କାର କବି ରାଧାନାଥ ପାଇଁ ଅସହ୍ୟ ହୋଇଛି। ତ ସେ ଯେଉଁ ରାଜା କର୍ମଚାରୀମାନେ ଆସିଥିଲେ, ବହୁତ ଅହଙ୍କାର କରିଥିଲେ, ଅସହ୍ୟ ଅହଙ୍କାର ତାଙ୍କର ଯେଉଁ ଥିଲା ତାଙ୍କ ମଧ୍ୟରେ, ତା ରାଧାନାଥ ପାଇଁ ଅସହ୍ୟ ହୋଇଛି, ଯେଉଁଟାକି ଆମେ ପଢ଼ିବା ଆଗକୁ, ବଡ଼ପଣ କବିତାରେ ପଢ଼ିବା। ଆପଣାର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକତାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମ ପଥରେ ଜୀବନଯାପନ କରିବା ପାଇଁ ପ୍ରକୃତ ବଡ଼ପଣ ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି। ତ ଏଇ ଯେଉଁ ବିଷୟଟା ଆମେ ପଢ଼ିବା, ସେ କହୁଛନ୍ତି କି ପ୍ରକୃତ ବଡ଼ପଣକୁ ଆପଣାଅ ଏବଂ ମଣିଷ ପଣିଆ ଅସାର, ଅହମିକାର ଅସାରତା ସବୁ ଛାଡ଼, ମଣିଷ ପଣିଆକୁ ଆପଣାଅ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ବଡ଼ପଣ କବିତାଟି ଆରମ୍ଭ କରିବା। ବଡ଼ପଣ, ରାଧାନାଥ ରାୟଙ୍କ ଲେଖା। ପ୍ରଥମେ କହୁଛନ୍ତି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଏହାର ମାନେ କ'ଣ ପିଲାମାନେ? ମନେ ନାହିଁ ତୁମ୍ଭେ କାହାର ସନ୍ତାନ। ତୁମେ କାହାର ସନ୍ତାନ, କ'ଣ ତୁମର ମନେ ନାହିଁ? ରାଧାନାଥ କହୁଛନ୍ତି ତମ ରାଜା ଓ ଜମିଦାରମାନଙ୍କୁ, ତାଙ୍କ ସମୟ ରାଜା ଜମିଦାରମାନଙ୍କୁ, ପୂର୍ବ କାଳରେ ନୁହଁ, ତାଙ୍କ ସମୟ ରାଜା ଜମିଦାରମାନଙ୍କୁ କହୁଛନ୍ତି, ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମେ ସିନା ଶ୍ୱାନ। କେଶରୀ ମାନେ ସିଂହ, ଔରସ ମାନେ ଔରସ, ତୁମେ ସିନା ଶ୍ୱାନ, ମାନେ କେଶରୀ ଔରସରୁ ତୁମେ ଶ୍ୱାନ ଭଳି ଜନ୍ମ ନେଇଛ। ମାନେ ସିଂହର ଔରସରୁ ତୁମେ ଶ୍ୱାନ, ମାନେ କୁକୁର। ସିଂହର ଔରସରୁ ତୁମେ କୁକୁର ଭଳି ଜନ୍ମ ନେଇଛ। ଯେଉଁ ରାଜା ଜମିଦାର ମାନେ ଆସିଥିଲେ, ତାଙ୍କୁ ରାଧାନାଥ ରାୟ କହୁଛନ୍ତି, ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ ଆଉ କେତେ କାଳ? ସେ କହୁଛନ୍ତି, ପୂର୍ବ ପୁରୁଷରେ ତୁମର ଯେଉଁ ପିତାମାତା ମାନେ ଥିଲେ, ସେ ଯେଉଁ କରିଦେଇ ଯାଇଛନ୍ତି, ବିଶାଳ ପ୍ରତିଷ୍ଠା କରିଦେଇ ଯାଇଛନ୍ତି, ତାକୁ ତୁମେ ଆଉ କେତେ ଦିନ ବିକି ଭାଙ୍ଗି ଖାଉଥିବ? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ବଢ଼ାଇ, ବଢ଼ାଇ, ୟା ଭିତରେ ପିଲାମାନେ କନଫ୍ୟୁଜ୍ ହେବନି। ବଢ଼ାଇ ମାନେ ଆମେ ଆଗକୁ ବଢ଼ାଇବା, ବଢ଼ାଇ ମାନେ ତାକୁ ନଷ୍ଟ କରି କରି ଯିବା। ସେଇ କଥା କହୁଛନ୍ତି, ସେ ଯେଉଁ ପ୍ରତିଷ୍ଠା ସେ କରିଦେଇକି ଯାଇଛନ୍ତି, ତୁମେ ତାଙ୍କୁ ତିଳେ ମାତ୍ର ଅଳ୍ପ ଟିକେ ନ ବଢ଼େଇକି ତାକୁ ଆହୁରି ଖର୍ଚ୍ଚ କରି କରି ଯାଉଛ, ସବୁ ସାରି ସାରିଲଣି। ସେ କଥା ସେ କହୁଛନ୍ତି, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ସେ ପ୍ରତିଷ୍ଠାକୁ ଆଗକୁ ନ ବଢ଼େଇ ତୁମେ ତାକୁ ଆହୁରି ନଷ୍ଟ କରୁଛ। ନଷ୍ଟ କରିକି ଆଉ କେତେ ଖାଉଥିବ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବର୍ଣ୍ଣିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ସେ କହୁଛନ୍ତି ଆଗେ ଯେଉଁ ଉତ୍କଳ ମାନେ ଆମ ଓଡ଼ିଶାକୁ ଆଗରୁ ଆମେ ଉତ୍କଳ ବୋଲି କହୁଥିଲେ। ସେ କହୁଛନ୍ତି ଆଗରୁ ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ, ସେ ବର୍ଣ୍ଣିଶିଖା, ବର୍ଣ୍ଣିଶିଖା ମାନେ ନିଆଁ। ନିଆଁର ଗୁଣ ସବୁବେଳେ ପିଲାମାନେ ଆପଣମାନେ ଜାଣିଥିବେ, ନିଆଁର ଗୁଣ ସବୁବେଳେ ଉର୍ଦ୍ଧ୍ୱଗାମୀ, ମାନେ ଆଗକୁ। ତମେ ଯଦି ଗୋଟେ ଜାଗା ନିଆଁ ଲଗେଇଦେବ, ସେ ଆଗକୁ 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 ମାଡ଼ିଯିବ, ସେ କେବେ ପଛକୁ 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 ଯିବନି। ତ ସେଇ କଥା କହୁଛନ୍ତି, ଆଗରୁ ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ ବା ଓଡ଼ିଶାର ରାଜା ବା ଜମିଦାରମାନେ ଥିଲେ, ସେ ବନିଶିକା ପରି ମାନେ ନିଆଁ ପରି ସବୁବେଳେ ଉର୍ଦ୍ଧ୍ୱଗାମୀ, ମାନେ ଆଗକୁ ଆଗକୁ ଯାଉଥିଲେ। କିନ୍ତୁ ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧଗତି। ସେ କହୁଛନ୍ତି ତୁମେ ସେଇ ବଂଶର ସନ୍ତତି ହେଇକି, ମାନେ ସେଇ ବଂଶର ସନ୍ତାନ ହେଇକି ଜଳଧାରା ପରି ଅଧଗତି। ମାନେ ଜଳଧାରା ଆପଣ ଜାଣିଥିବେ, ଜଳଧାରାର ଗୁଣ ହେଉଛି ନିମ୍ନ ଗତି, ମାନେ ଅଧଗତି, ମାନେ ସେ ସବୁବେଳେ ତଳକୁ ଯିବ। ଆପଣ ଉପରେ ଗୋଟେ ଜଳ, ମାନେ ଯଦି ଗୋଟେ ଜାଗାରେ ପାଣି ଢାଳି ଦେଉଛନ୍ତି, ସେ ଯଦି ଗଡ଼ାଣିଆ ଥିବ ତ ଗଡ଼ିକି ଯିବ, ନହେଲେ ନାହିଁ ସେଇଠି ଠିଆ ହେବ। ଆଉ ଜମା ଆଉ ଉପରକୁ ଆଉ ସେ ଚେଷ୍ଟା କରିନି ଆସିବା ପାଇଁ, ସବୁବେଳେ ସେ ତଳକୁ ଯିବ। ଜଳଧାରାର ତାର ଗୁଣଟା ହେଉଛି ସେ ତଳ, ମାନେ ଅଧଗତି। ତ ସେଇ କଥା କହୁଛନ୍ତି, ତୁମେ ଏଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧଗତି। ମାନେ ତୁମେ ସେଇ ବଂଶର ସନ୍ତାନ ହୋଇ ଜଳଧାରା ପରି ସବୁବେଳେ ତଳକୁ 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 ଚାଲିଲ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ସେ ସେଇ ରାଜା ଜମିଦାରମାନଙ୍କୁ କହୁଛନ୍ତି, ତୁମର ପିତୃଗଣ ମାନେ ତୁମର ପିତା ଯେ ଥିଲେ ଆଗରେ, ଆଗ ରାଜା ଓ ଜମିଦାର ମାନେ, ସେ ପରମ ଉଦାର ଥିଲେ, ବହୁତ ସ୍ନେହୀ ଥିଲେ, ବହୁତ ମାନେ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ରାଜ୍ୟ ମଣୁଥିଲେ ଏକ ପରିବାର, ମାନେ ରାଜ୍ୟକୁ ଗୋଟିଏ ପରିବାର ବୋଲି ଭାବୁଥିଲେ, ପରିବାରର ସଦସ୍ୟ ବୋଲି ଭାବୁଥିଲେ ପ୍ରଜାମାନଙ୍କୁ। କାହିଁ ଗଲା ସେଇ ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କିନ୍ତୁ ତମର ଯେଉଁ ପିତୃଗଣ ଥିଲେ ସେ ତ ପରମ ଉଦାର ଥିଲେ, କାହିଁ ଗଲେ ସେଇ ପ୍ରାଚୀନ ସୁଧାର, ମାନେ ସେ ଯେଉଁ ପ୍ରାଚୀନ ମାନେ ପୁରୁଣା, ସୁଧାରା ମାନେ ଭଲର ଧାରା, ସେ ଯେଉଁ ଭଲ ଧାରାରେ ସେ ବଞ୍ଚୁଥିଲେ, ରାଜା ପ୍ରଜା ବଞ୍ଚୁଥିଲେ ଭଲ ଧାରାରେ, ପରମ ଉଦାର ମଣୁଥିଲେ, ଗୋଟେ ରାଜ୍ୟକୁ ପରମ ମାନେ ପରିବାର ଭଳିଆ ମଣୁଥିଲେ। କିନ୍ତୁ ଏବେକା ଯେଉଁ ତମେ ଯେଉଁ ରାଜା ପ୍ରଜା ଅଛ, ତମର ସମ୍ପର୍କ ବାଜପାରା। ବାଜପାରା ମାନେ ତୁମେମାନେ ଏଠି ଗୋଟେ ଉଦାହରଣ ନେଇପାରିବ, ସାପ ନେଉଳ ସମ୍ପର୍କ। ତ ସାପ ନେଉଳ ଜଳ ଯେଉଁଭଳି ସମ୍ପର୍କ, ସେଇଭଳି ସମ୍ପର୍କ ହେଉଛି ବାଜ ଆଉ ପାରାର ସମ୍ପର୍କ ଥାଏ। ବାଜ ଗୋଟେ ପକ୍ଷୀ, ପାରା ମାନେ ସାଧାରଣ ପାରା। ବାଜ ଗୁଡ଼ା ପାରା ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଯେଉଁଠି ଦେଖିବେ ତାଙ୍କ ମାଡ଼ଗୋଳ ତ ଆରମ୍ଭ ହେଇଯିବ। ତ ବର୍ତ୍ତମାନ ସେ ତ ଆପଣ ଏଇ ସେଇ ସମୟର ରାଜା ମାନେ ରାଧାନାଥ କହୁଛନ୍ତି ସେଇ ସମୟ ରାଜା ଜମିଦାରମାନଙ୍କୁ, ଏବେ ରାଜା ପ୍ରଜାମାନଙ୍କର ତମ ଯେଉଁ ସମ୍ପର୍କ ଅଛି ସେ ବାଜପାରା ଭଳିଆ ଅଛି। ତ କାଢ଼ି ନେଲେ ରାଜା ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। କାଢ଼ି ନେଲା ରାଜା ଭୋଗ ଅଭିଳାଷ, ମାନେ ରାଜାମାନେ କାଢ଼ି ନେଇଯାଉଛନ୍ତି ଭୋଗ ଅଭିଳାଷ କାହାଠାରୁ? ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ପ୍ରଜାମାନେ ଯେଉଁ ଶ୍ରମ ଯେଉଁ ଅର୍ଜିତ ଯେଉଁ ଗ୍ରାସ, ମାନେ ଶ୍ରମ ଦ୍ୱାରା ଯେଉଁ ଅର୍ଜନ କରୁଛନ୍ତି, ଯେଉଁ ଜିନିଷ ବି ଯେଉଁ ଯାହା ବି ଅର୍ଜନ କରୁଛନ୍ତି, ତାଙ୍କୁ ରାଜାମାନେ କର ଦ୍ୱାରା କାଢ଼ି ନେଇ ଯାଉଛନ୍ତି। ସେଇ କଥା ସେ କହୁଛନ୍ତି, କାଢ଼ି ନେଲେ ରାଜା ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ପିଲାମାନେ ସେତେବେଳେ 1848 ମସିହା କଥା ରାଧାନାଥ ରାୟ କହିଛନ୍ତି, ଯେତେବେଳେ କି ଆମ ଦେଶ ସ୍ୱାଧୀନ ହୋଇନଥିଲା, ସେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ। ତ ସେ କହୁଛନ୍ତି ଦେଶୀ ହୋଇ ତୁମେ ଆଚରିଲ ନୀତି, ଦେଶର ଲୋକ ହେଇ, ଦେଶୀ ମାନେ ଦେଶର ଲୋକ ହୋଇ ତୁମ୍ଭେ ଆଚରିଲ ନୀତି। କାର ନୀତି ଆଚରିଲ? ନୀତି ଆଚରିଲ କାର ନୀତି? ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଇଂରେଜମାନେ ତ ଆପଣ ଜାଣିଥିବେ ଇଂରେଜମାନେ କିପରି ଆମକୁ ଶାସନ କରୁଥିଲେ। ନିର୍ମମ ବିଦେଶୀ, ବିଦେଶୀ ମାନେ ଆସିଥିଲେ ଆମ ଦେଶକୁ, ତ ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ତାଙ୍କର ଯେଉଁ ନୀତି ଥିଲା ସର୍ବଶୋଷୀ, ସେ ସବୁ ନେଇଯିବେ। ଭାରତକୁ ଜାଣିଥିବେ କେତେ ମାନେ ଇଏ କରିଦେଇ ଯାଇଛନ୍ତି ଇଂରେଜମାନେ। ତ ତାଙ୍କର ଯେଉଁ ନୀତି ଥିଲା ସର୍ବଶୋଷୀ ନୀତି, ସେ ସେଇ ସର୍ବଶୋଷୀ ନୀତି କିଏ ଆଦରିଛନ୍ତି? ରାଜା ଆଉ ଜମିଦାର ମାନେ ଆଦରିଛନ୍ତି। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗୀନେ କଲ ତାଙ୍କ ଭୀତ। ସେ କହୁଛନ୍ତି ବାତ୍ସଲ୍ୟରେ ମାନେ ସ୍ନେହରେ ପ୍ରେମରେ ତମେ ପ୍ରଜାଙ୍କର ଚିତ୍ତକୁ ନ ବାନ୍ଧିକି ବିଦେଶୀ ସଙ୍ଗୀନେ ମାନେ ବାହାର ଦେଶ ଯେଉଁ ବିଦେଶୀ ବାହାର ଯେଉଁ ଆସିଥିଲେ ତାଙ୍କ ସଙ୍ଗୀନେ ମାନେ ହେଉଛି ବନ୍ଧୁକ, ବିଦେଶୀ ସଙ୍ଗୀନେ ମାନେ ବିଦେଶୀଙ୍କର ବନ୍ଧୁକରେ ତାଙ୍କୁ ଭୀତ କରେଇକି ତାଙ୍କ ଠାରୁ କର ଆଦାୟ କରୁଛନ୍ତି। ବାତ୍ସଲ୍ୟର ସ୍ନେହ ପ୍ରେମ ବା ଆପଣମାନେ ଜାଣିଥିବେ ସ୍ନେହ ପ୍ରେମର କେତେ ବା ଗୁଣ ଅଛି, ସେ କଥା ମୁଁ ବା ଆପଣଙ୍କୁ କ'ଣ କହିବି। ସ୍ନେହ ପ୍ରେମ ଯେତିକି ଗୁଣ ଅଛି, ତ ଆପଣ ଯଦି ସ୍ନେହରେ କିଛି ମାଗୁଛନ୍ତି ସେ ସାଙ୍ଗେ ସାଙ୍ଗେ ଦେଇଦେବେ, କିନ୍ତୁ ଯଦି ଆପଣ ତାଙ୍କୁ ଭୟରେ ମାଗିବେ, ସବୁବେଳେ ପ୍ରଜା ରାଜା ପ୍ରଜାଙ୍କ ମଧ୍ୟରେ ଯଦି ଗୋଟେ ଭୟ ରହିଲା, ତାହେଲେ ପ୍ରଜା ନିଜର ଦୁଃଖ କଷ୍ଟକୁ ବି ସେ କହିପାରିବେନି ରାଜାଙ୍କ ଆଗରେ କ'ଣ ହେଉଛି କ'ଣ ନାହିଁ। ସେ କଥା କହୁଛନ୍ତି ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗୀନେ କଲ ତାଙ୍କ ଭୀତ। ବାତ୍ସଲ୍ୟରେ ପ୍ରଜାମାନଙ୍କ ଚିତ୍ତକୁ ନ ବାନ୍ଧିକି ତମେ ବନ୍ଧୁକ ଦେଖେଇକି ପ୍ରଜାମାନଙ୍କୁ ଭୟ କରି ରଖୁଛ। ସେ ରାଜା ପ୍ରଜାମାନଙ୍କୁ କାଟାହାସ୍ୟ କରି କହୁଛନ୍ତି ଆମ ରାଧାନାଥ ରାୟ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତ ଏଠି କହୁଛନ୍ତି କ'ଣ? ଗନ୍ତାଘର ହେଲା ତୁମର ସର୍ବସ୍ୱ। ଗନ୍ତାଘର ପିଲାମାନେ, ଗନ୍ତାଘର ହେଉଛି କ'ଣ ନା ଯେଉଁ ଗୋଟେ ଗୃହ ଥାଏ, ଯେଉଁ ଗୃହରେ ଯେତିକି ବି ଯାହା ଜରିମାନା କରି ସେ ଯାହା ବା ଶ୍ରମାଜିତ ଗ୍ରାସ କରିକି ନିଅନ୍ତି, ସେଇ ଗନ୍ତାଘରରେ ସେ ପୂରେଇକି ରଖନ୍ତି, ସେଇଟା କୁହନ୍ତି ଗନ୍ତାଘର। ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ସର୍ବସ୍ୱ, ଯାହା ସର୍ବସ୍ୱ ସେ ବହି ନେଲେ, ପ୍ରାସାଦ ହଉ, ଗାଭୀ ହଉ, ହସ୍ତି ହଉ, ଅଶ୍ୱ। ହସ୍ତି ମାନେ ଗାଡ଼ି, ଆମର ହାତୀ, ଅଶ୍ୱ ମାନେ ଘୋଡ଼ା, ସବୁ ବହି ନେଲେ। ରାଜା ଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ରାଜା ଧର୍ମ, ଆଗରୁ ରାଜଧର୍ମ କ'ଣ ଥିଲା? ପ୍ରଜାଙ୍କୁ ପାଳନ କରିବା, ପ୍ରଜା କେମିତି ଭଲ ରହିବେ, ରାଜାଟା କେମିତି, ରାଜ୍ୟଟା କେମିତି ଆଗକୁ ଆଗକୁ ଆହୁରି ଯିବ, ରାଜ୍ୟଟା କେମିତି ସବୁଆଡ଼େ ବିସ୍ତାର ହେବ, ସେଟା ଆଗରୁ ରାଜଧର୍ମ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରାଧାନାଥ ସ୍ୱାମୀଙ୍କର ଯେଉଁ ରାଜା ଜମିଦାର ମାନେ ଥିଲେ, ତାଙ୍କର ରାଜଧର୍ମ ହେଉଛି କ'ଣ ନା ପ୍ରଜାଧନ ବୁହା। କିପରି ପ୍ରଜାଙ୍କ ଧନ ସବୁ ବୋହିକି ନେଇକି ତାଙ୍କ ଘରେ ପୁରେଇ ଦେବେ, ସେଇଟା ହେଉଛି ତାଙ୍କର ପ୍ରଜା ରାଜଧର୍ମ। ଆଉ ମନ୍ତ୍ରୀ ହେଲେ, ମନ୍ତ୍ରୀମାନେ ହେଉଛନ୍ତି ଖଳ କଣ୍ଠ କାନକୁହା। ମନ୍ତ୍ରୀମାନେ, ରାଜାମାନେ ଯେଉଁ ମନ୍ତ୍ରୀ ହେଉଛନ୍ତି, ଆଗରୁ କେମିତି ରାଜାର ମାନେ ରାଜ୍ୟ କେମିତି ବିକଶିତ ହେବ ମନ୍ତ୍ରୀମାନଙ୍କ ସେ ଚିନ୍ତା। କିନ୍ତୁ ବର୍ତ୍ତମାନ ରାଧାନାଥ ସମୟରେ ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ଖାଲି ରାଜାଙ୍କ କାନରେ କହିବେ ତାଙ୍କର ଏତିକି ଜମି ଚାଷ ହେଇଛି, ଏତିକି ଧାନ ଆସିଛି, ଚାଲ ଆଣିବା, ତାଙ୍କ ଜୋରିମାନା କର, ଇଏ କର, ସେ କର। ମନ୍ତ୍ରୀଙ୍କ କାମ ବର୍ତ୍ତମାନ ସେଇଆ ହେଉଛି। କାନକୁହା ମାନେ କାନରେ କହିବେ, ଖଳ ମାନେ ଦୁଷ୍ଟ ଲୋକ, ଖଣ୍ଟ ମାନେ ତ ଜାଣିଥିବେ ଚୋରି ଯିଏ କରନ୍ତି, ଆଉ ବାସ୍ ଏଇ ହେଉଛି ମନ୍ତ୍ରୀଙ୍କ କାମ। ତଣ୍ଡି ଦୁଃଖୀ ରଙ୍କ ଅରକିତ ରାଣ୍ଡ, ବିଦେଶୀକି ଖୁଆଇଲେ କୁକୁଟାଣ୍ଡ। ତଣ୍ଡି ମାନେ ଇଏ କରିବା, ମାନେ ଯେଉଁ କାଢ଼ି ଆଣିବା ତାଙ୍କଠାରୁ। ଦୁଃଖୀ ରଙ୍କି ଅରକିତ, ଅରକିତ ଦୁଃଖୀ ମାନେ ହେଉଛି ଦୁଃଖୀ ଜାଣିଥିବେ, ରଙ୍କ ମାନେ ଯିଏ ପାଆନ୍ତିନି କିଛି, କହନ୍ତିନି ଖାଇବା ରଙ୍କଣି, ଯିଏ ପାଆନ୍ତିନି କିଛି ସେ ହେଉଛି ରଙ୍କ। ଅରକିତ ମାନେ ଜାଣି ତା ଅରକିତକୁ ଦୈବ ସାହା, ଗୋଟେ ରୂଢ଼ି ବି ଅଛି। ତ ଅରକିତ ଆପଣ ଜାଣିଥିବେ। ରାଣ୍ଡ ମାନେ ବିଧବା। ବିଦେଶୀଙ୍କୁ ଖୁଆଇଲେ କୁକୁଟାଣ୍ଡ। ବିଦେଶୀମାନଙ୍କୁ ମାନେ ଆଙ୍କଠାରୁ କାଢ଼ି ନେଇକି, ଦୁଃଖୀ ରଙ୍କ ଅରକିତ ବିଧବାମାନଙ୍କ ଠାରୁ ତଣ୍ଡିକି ନେଇଯାଇକି, ମାନେ ତାଙ୍କଠାରୁ ସବୁ ଧନ ନେଇଯାଇକି ବିଦେଶୀ ଯିଏ ସବୁ ବାହାରୁ ଆଇଛନ୍ତି ତାଙ୍କୁ ଖୁଆଇଲେ କ'ଣ? କୁକୁଡ଼ା ଅଣ୍ଡା, କୁକୁଟାଣ୍ଡ। କୁକୁଟାଣ୍ଡ ମାନେ କୁକୁଡ଼ା ଅଣ୍ଡା। ନ ପାଇଲେ ଦୁଃଖୀ ପ୍ରଜା ଖୁଦକୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଙ୍ଗ ମୁଣ୍ଡା। ଦୁଃଖୀ ପ୍ରଜା ମାନେ ଖୁଦ କୁଣ୍ଡା। ଖୁଦ ମାନେ ଆପଣ ଜାଣିଥିବେ ଚାଉଳରୁ ଯେଉଁ ବାହାରେ, ଚାଉଳର ଅଗ ଚାଉଳ ତାକୁ କହନ୍ତି। ତ ଚାଉଳର ଯେଉଁଟା ଚାଉଳ ଯେଉଁ ଦିଫାଳ ହେଇଯାଇଥିବ, ଚୁନା ହେଇଯାଇଥିବ, ତାକୁ କୁହନ୍ତି ଖୁଦ। ଖୁଦ, ସେ ଖୁଦ କୁଣ୍ଡା, ଯେଉଁ ଧାନ କୁଟିଲେ ଯେଉଁ କୁଣ୍ଡା ବାହାରେ, ଜାଣିଥିବେ ଆପଣ, ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଗାଁ ମାନଙ୍କରେ ଯିଏ ଥିବେ ଜାଣିଥିବେ ଖୁଦ କୁଣ୍ଡା। କିନ୍ତୁ ପ୍ରଜାମାନେ ପାଇଲେନି ଏଗୁଡ଼ା, କିନ୍ତୁ ବିଦେଶୀମାନେ ଖାଇଲେ କ'ଣ? ଛାଗ ମୁଣ୍ଡା ମାନେ ଛେଳି ମାଂସ, ଘିଅ ଅଟା, ଘିଅ ଅଟା ଛାଗ ମୁଣ୍ଡା, ତାଙ୍କ ରୁଟି ମାନେ ମଟନ୍ ତାଙ୍କର ଖାଇଲେ। ଆଉ ଏଇଟା ତାଙ୍କର। ଆଉ ନ ପାଇଲେ ଦୁଃଖୀ ମାନେ ପ୍ରଜାମାନେ ଖୁଦ କୁଣ୍ଡା ପାଇଲେନି, କିନ୍ତୁ ବିଦେଶୀମାନେ ଖାଇଲେ ଛେଳି ମାଂସ, ଏଇଟା ସେ କହୁଛନ୍ତି। ଆଉ ତାଙ୍କୁ ମାନେ କାଟା ହାସ୍ୟ କରି କହୁଛନ୍ତି, ପୁରା କାଟା ହାସ୍ୟ କରି କହୁଛନ୍ତି କି ତମେମାନେ କ'ଣ ରାଜା ପ୍ରଜା ଜମିଦାର ମାନେ ହେଇଛ, କ'ଣ କରୁଛ ପ୍ରଜାମାନଙ୍କ ପାଇଁ, ସେ କଥା ସେ କହୁଛନ୍ତି। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା ମାନେ କାଣ୍ଡ ଜ୍ଞାନ, ତମର କାଣ୍ଡ ଜ୍ଞାନ ବୋଲି ଜିନିଷ କିଛି ନାହିଁ। ସେ ମାନେ ତାଙ୍କର ସେ ଯେଉଁ ଜମିଦାର ମାନଙ୍କ ଭିତରେ ଥିଲା, ତାଙ୍କର କାଣ୍ଡ ଜ୍ଞାନ ବୋଲି ଜିନିଷ କିଛି ନାହିଁ। ତାପରେ କହୁଛନ୍ତି ଅଭିଷ୍ଟ ଦେବତା କଲେ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ମାନେ ତମ ଯେଉଁ ଲୋଭର ପ୍ରେତ ଚଢ଼ିଯାଇଛି। ପ୍ରେତ ମାନେ ହେଉଛି ଭୂତ। ଯେଉଁମାନେ ଗାଁରେ ଥିବେ ସେ ଜାଣିଥିବେ, ଲୋକମାନେ ସବୁ ପ୍ରେତ ମାଡ଼ି ବସେ କହନ୍ତି, ଆମ ତାକୁ ଭୂତ ମାଡ଼ି ବସିଛି। ସେ ଯେଉଁ ଅଭିଷ୍ଟ ଦେବତା ତାଙ୍କର ଲୋଭ, ଅଭିଷ୍ଟ ଦେବତା ଯିଏ ମାନେ ଅଭିଷ୍ଟ ଦେବତା ମାନେ ଯିଏ ଯାହାକୁ ଗୋଟେ ଗୁରୁ ହିସାବରେ ଗ୍ରହଣ କରିଥାନ୍ତି, ଯେଉଁ ଯେଉଁ ଠାକୁରଙ୍କୁ ଗୁରୁ ହିସାବରେ କହନ୍ତି ତାଙ୍କୁ ଅଭିଷ୍ଟ ଦେବତା କହନ୍ତି। ଅଭିଷ୍ଟ ଦେବତା କଲେ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ବିପଦର ବେତ ଖାଇସାରିଲା ପରେ ବି ତମେ ଚେତୁନା, କାରଣ ବିଦେଶୀମାନେ ଆସିକି ତମକୁ ସବୁ ତମଠାରୁ ଟାଣି ଘୋଷାରି ନେଇଯାଉଛନ୍ତି, କିନ୍ତୁ ତଥାପି ଚେତୁନା। ଅଭିଷ୍ଟ ଦେବତା ତମକୁ ଚେତଉଛନ୍ତି, କିନ୍ତୁ ତମେ ଚେତୁନା। ତମର ତ ଲୋଭ ପ୍ରେତ ଚଢ଼ିଛି, ଆଉ ଲୋଭ ହେଇଯିବ ନା ଆମେ ସବୁ ନେଇ ଆସିବୁ ରାଜା ମାନେ ପ୍ରଜାମାନଙ୍କ ଠାରୁ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧିକୁ ମନାସି। ସବେ ପାପରେ ସବୁବେଳେ ଦ୍ରବୀଭୂତ ହେଇ, ଦ୍ରବିଣ ମାନେ ଦ୍ରବୀଭୂତ ହେଇକି ରହିଲ, ପ୍ରତ୍ୟାଶୀ ମାନେ ଆଶା କରୁଛ, ସବୁବେଳେ ପାପ ଭିତରେ ପାପକୁ ସବୁବେଳେ ଆଶା କଲ। ପ୍ରଜା ମଧ୍ୟ ପାପ, ପ୍ରଜାଙ୍କର ପାପ ମନାସିକି ତମେ ଆଗକୁ ଆଗକୁ ବଢ଼ି ଚାଲିଲ, ସେଇ କଥା ସେ କହୁଛନ୍ତି। ରହିଥାଅ ଟାକି କରି ଜାରିମାନା, ରହିଥାଅ ଟାକି କରି ଜାରିମାନା, ଧନେ ପୁରାଇବା ଲାଗି ମାଲଖାନା। ତ ସେ କହୁଛନ୍ତି ସବୁବେଳେ ଜରିମାନା କରିବା ପାଇଁ ଟାକିକି ରହିଥାଅ, ଆଗକୁ କେମିତି ଖାଲି ଜରିମାନା କରିବୁ ଆଣିକି ଆମ ମାଲଖାନାରେ ପୁରେଇ ଦେବୁ। ମାନେ ଗନ୍ତାଘର ମାନେ ମାଲଖାନା, ସେଇଟା ମାଲଖାନା ବା ଗନ୍ତାଘର। ଧନର ଲାଳସା ଜାଗ୍ରତ ସ୍ୱପ୍ନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଏବଂ ଧନର ଲାଳସା ସବୁବେଳେ ତାଙ୍କ ସ୍ୱପ୍ନ ବି ଦେଖୁଛନ୍ତି ଆମେ କେମିତି ଧନ ଅର୍ଜନ କରିବୁ, କେମିତି ପାପମାନଙ୍କ ଠାରୁ ମାନେ ପ୍ରଜାମାନଙ୍କ ଠାରୁ ବୋହି ଆଣିବୁ ଧନ। ସେଟା କହୁଛନ୍ତି ସେ ଧନର ଲାଳସା ଜାଗ୍ରତ ସ୍ୱପ୍ନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନ ବିନା ତାଙ୍କର ଆଉ କିଛି ଚିନ୍ତା ନାହିଁ, ଖାଲି କହୁଛନ୍ତି ଧନ ଆମେ ଆଣିବୁ ପ୍ରଜାମାନଙ୍କ ଠାରୁ। ଧନର ସାଫଲ୍ୟ ସୁବେୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଏଇଟା ଗୋଟେ ପିଲାମାନେ ବହୁତ ମାନେ ବଢ଼ିଆ ସର୍ଟ କ୍ୱେଶ୍ଚନ୍। ଧନର ସାଫଲ୍ୟ କେଉଁଥିରେ ଥାଏ? ସୁବ୍ୟୟ ଥାଏ। ସୁବ୍ୟୟ ମାନେ ଯଦି ଆମେ ଗୋଟେ ଧନକୁ ଯଦି ଭଲ ବ୍ୟବହାର, ସୁବ୍ୟୟ ମାନେ ଭଲ ଜାଗାରେ ବ୍ୟବହାର କରିବା, ସୁ ଜାଗାରେ ବ୍ୟୟ କରିବା, ସେଇଟା ହେଉଛି ସୁବ୍ୟୟ। କେବଳ ଧନର ସାଫଲ୍ୟତା ସୁବ୍ୟୟ। ଯଦି ଆପଣଙ୍କୁ କିଏ 10-15 ହଜାର କି 20 ହଜାର ଟଙ୍କା ଦେଲେ, ଯଦି ଆପଣ ତାକୁ ନେଇକି ବିଜନେସ୍ କରିବେ ଆପଣ ଲାଭ ପାଇବେ। ଯଦି ଆପଣ ତାକୁ ନେଇକି ଖର୍ଚ୍ଚ କରି ଉଡ଼େଇ ଦେବେ ଆପଣ କିଛି ଲାଭ ପାଇବେ କି? କିଛି ଲାଭ ପାଇବେନି। ତେଣୁ ସେ କହୁଛନ୍ତି ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯଦି ତମେ ଯକ୍ଷ ଭଳି ତାକୁ ଜଗିବ ତାର କିଛି ଫଳ ନାହିଁ। ଯଦି ତାକୁ ତମେ ନେଇକି ତମ ଆଟାଚରେ ପୁରେଇ ରଖିଦେବ, କହିବେ ଥାଉ ଇଏ ଆମର ଆଗକୁ କାମରେ ଆସିବ, କ'ଣ ଲାଭ ହେବ? ସେ ତ ସେଇଭଳିଆ ପଇସା ରହିଲା। ଯକ୍ଷ ମାନେ ହେଉଛି କୁବେରଙ୍କର ଯିଏ ତାଙ୍କର ସମ୍ପତ୍ତି ଯିଏ ଜଗେ, କୁବେର ଧନ ରାଜା, ଧନ ରାଜା ସମ୍ପତ୍ତି ଯିଏ ଜଗେ ତାକୁ କୁହାଯାଏ ଯକ୍ଷ। ଯକ୍ଷ ଭଳି ଯଦି ତମେ ଜଗିବ ତାହେଲେ କୌଣସି ଫଳ ତା ଦେହରେ ପାଇବ ନାହିଁ। ଧନର ସାଫଲ୍ୟ କେବଳ ସୁବ୍ୟୟରେ ଥାଏ। ଏଇଟା ଗୋଟେ ବଢ଼ିଆ ଲଙ୍ଗ ମାନେ ସର୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଏଇଟା। ଧନର ସାଫଲ୍ୟ ସୁବ୍ୟୟ କେବଳ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ସେ କହୁଛନ୍ତି ଆମର ପୃଥିବୀଟା ଗୋଟେ, ସମସ୍ତେ ପିଲାମାନେ ଆପଣ ଜାଣନ୍ତୁ ପୃଥିବୀ ଗୋଟେ ରଙ୍ଗମଞ୍ଚ। ସମସ୍ତେ ସମସ୍ତଙ୍କୁ ଅଭିନୟ କରିବା ପାଇଁ ଆସିଛନ୍ତି। ଅଭିନୟ ସରିଲା, ଚାଲ, ଆଉ ରୁଆ ରୁଇ ନାହିଁ। କିଏ କେଉଁ ମଣିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିକି ମାନେ ଅମର ହେଇଯାଇଛି ଆପଣମାନେ କହିପାରିବେ? କେଉଁ ମଣିଷ ଅମର ହେଇନାହାନ୍ତି। ସମସ୍ତେ ଆସିବେ, ନିଜର ମାନେ ଅଭିନୟ କରିବେ ରଙ୍ଗମଞ୍ଚରେ, ଅଭିନୟ କରିସାରିଲା ପରେ ଯିବେ। ଯେମିତି ନାଟକରେ ରଙ୍ଗମଞ୍ଚ ଗୋଟେ ହୁଏ, ମାନେ ଚରିତ୍ର ଆସନ୍ତି, ତା ନାଟକ କରନ୍ତି, ପୁଣି ଯାଆନ୍ତି, ସେଇଭଳିଆ ଆମର ଏଇଭଳିଆ ସେଇଟା ହେଉଛି ପ୍ରୋସେସ୍। ତ ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। କେତେ ଲୋକ ଆସୁଛନ୍ତି, ସବୁ ଯାଉଛନ୍ତି, କିନ୍ତୁ କିଛି ନେଉନାହାନ୍ତି। ତାହେଲେ ଏତେ ଲୋଭ କ'ଣ ପାଇଁ? ସେ ରାଧାନାଥ କହୁଛନ୍ତି ଏତେ ଲୋଭ କ'ଣ ପାଇଁ? ସମସ୍ତେ ଆସୁଛନ୍ତି ଯାଉଛନ୍ତି, ଆପଣମାନେ ବି ଆସୁଛନ୍ତି ପୁଣି ଯିବେ, ତ ଏତେ ଲୋଭ କ'ଣ ପାଇଁ? ପଡ଼ିତ ରହିଲେ ପଛେ ହାତୀ ଗଡ଼ା, ପଡ଼ିତ ରହିଲା ସୁନାର ପାତଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତାଘର। ମାନେ ଯିଏ ସବୁ ଆସୁଛନ୍ତି ତାଙ୍କ ସିଏ ଯେଉଁ ହାତୀ ଘୋଡ଼ା କରିଥିଲେ, ଯେଉଁ ସୁନା ରୂପା କରିଥିଲେ, ଯେଉଁ ରତ୍ନ ରତନେ ମାନେ ରତ୍ନ କରିଥିଲେ, ତାଙ୍କ ଗନ୍ତାଘର ଯେଉଁ ହୋଇଥିଲେ, କୁବେର ଭଣ୍ଡାର ସମଗନ୍ତାଘର ସବୁ ପଡ଼ିକି ରହିବ। କୁବେର ମୁଁ କହୁଥିଲି ଆଗରୁ ଟିକେ, କୁବେର ହେଉଛନ୍ତି ଧନର ରାଜା, କୁବେର ହେଉଛନ୍ତି ଧନର ରାଜା, ତାଙ୍କ ପାଖରେ ବହୁତ ଧନ ଅଛି। ତ ସେଇ କଥା କହୁଛନ୍ତି କୁବେର ସମାର ଗନ୍ତାଘର ଥିଲେ ମଧ୍ୟ, ଯେତେ ସୁନା ଥିଲେ ମଧ୍ୟ, କିନ୍ତୁ ତମକୁ ଯିବାକୁ ପଡ଼ିବ ଦିନ ନାହିଁ। ଆଉ ସେ ସୁନାରେ ଆପଣ କିଛି ନେବେ, ଯଦି ବି ନେଲେ କିଛି ହେବନି, ସେ ମାଟିରେ ପୋତା ହେବ, ନହେଲେ ପୋଡ଼ିଦେଲେ ତ ପୋଡ଼ି ହେଇଯିବ। ସୁନା ତ ପୋଡ଼ି ହେବନି, ସେ ତାର ଆପଣ ପୋଡ଼ିଯିବେ, ସୁନା ତ ରହିଲା। ଆଉ ସେଇ ହେଉଛି କଥା। ଆଉ କୁବେର ସମାର ଗନ୍ତା ଯେତେ ଯାହା ରହିଲେ ହେଲେ ବି ଆମେ ଛାଡ଼ିକି ଯିବାକୁ ପଡ଼ିବ। ଜିଣିବାକୁ ଆଉ ନାହିଁ ଧରା ଖଣ୍ଡ, ବୋଲି କହେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ, ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଧର, କିଏ କହିଥିଲା ତା ଚିତ୍ତେ ଥରେ ଧର। ଏଇଟା ହେଉଛି ପିଲାମାନେ ବହୁତ ବଢ଼ିଆ ପ୍ରଶ୍ନ। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, ଆପଣମାନେ ଜାଣିଥିବେ ତାଙ୍କ କଥା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, ବିଶ୍ୱକୁ ସେ ଜୟ କରିଦେଇଥିଲେ। ତାଙ୍କ ପାଖରେ ଆଉ ମାନେ ତାଙ୍କ ପାଖରେ ଧନ ନଥିଲା, ବିଶ୍ୱକୁ ସେ ଜୟ କରିଥିଲେ। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ। ଦିନେ ସେ ଗୋଟେ ଯାଇକି ଗୋଟେ ଜଳପ୍ରପାତ ଆଗରେ ବସିଲେ। ଜଳପ୍ରପାତ ମାନେ ଗୋଟେ ଛୋଟ ପୋଖରୀ ଭଳିଆ ହେଇଛି, ତା ଆଗରେ ଯାଇ ବସିଲେ। ଯାଇ ବସିଲେ, ଦେଖିଲେ ଜିଣିବାକୁ ନାହିଁ ଆଉ ଧରାଖଣ୍ଡ। ଆଉ ତାଙ୍କ ପାଖରେ ଏତେ ସେ ଜୟ କରିଦେଲେ ରାଜ୍ୟ ଯେ ମାନେ ତାଙ୍କ ପାଖରେ ଆଉ ଧରାଖଣ୍ଡ ନାହିଁ କି ସେ କାହାକୁ ଜୟ କରିବେ। ସେଥିପାଇଁ କୁହନ୍ତି ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ବୋଲି କହେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ। ସେ ଅଶ୍ରୁସିକ୍ତ ଗଣ୍ଡ ମାନେ କାନ୍ଦିଲେ, ସେ ଇଏ ଆଗ ରହି କାନ୍ଦିଲେ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଧର, ଏଇଠି ହେଉଛି ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଧର। ମଲାବେଳେ ଯେତେବେଳେ ବିଶ୍ୱ ବିଜୟୀ ସ୍କନ୍ଧର ମାନେ ଏଇଠି ମୁଁ ଆଲେକ୍ଜାଣ୍ଡରକୁ କୁହାଯାଉଛି ସ୍କନ୍ଧର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରକୁ କୁହାଯାଉଛି ସ୍କନ୍ଧର। ପିଲାମାନେ ସର୍ଟ କ୍ୱେଶ୍ଚନରେ ପଡ଼ିଯିବ, ସ୍କନ୍ଧର କହିଲେ ତୁମେ କାହାକୁ ବୁଝ, ତ ଜାଣିଥିବା ଦରକାର। ସ୍କନ୍ଧର ମାନେ ହେଉଛି ଆଲେକ୍ଜାଣ୍ଡର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଧର, କିଏ କହିଥିଲା ତା ଚିତ୍ତେ ଥରେ ଧର। ମଲା ଯେତେବେଳେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ମଲେ, ସ୍କନ୍ଧର ଯେତେବେଳେ ମରିଗଲେ, ତାଙ୍କ ପାଖରେ କ'ଣ ନଥିଲା? ତ ସବୁ ତ ଥିଲା, ତ ସେ ମଲାବେଳେ କ'ଣ ନେଇକି ଗଲେ? ତ ଆକୁ ଆମେ ୟା ପୂର୍ବରୁ ୟା ପରେ ଯେଉଁ ପାର୍ଟଟା ଆଣିବା, ତା ପାର୍ଟରେ ବହୁତ ଆଲେକ୍ଜାଣ୍ଡରଙ୍କ ବିଷୟରେ ଅଛି, ତ ସେଇଟା ଆମେ ପଢ଼ିବା। ଆଜି ପାଇଁ ଏତିକି ଥାଉ। ଆଉ ଗୋଟେ ଛୋଟ ଅନୁରୋଧ ଆପଣମାନଙ୍କ ପାଖରେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ ସେୟାର କରୁଛନ୍ତି ତ ଆପଣମାନଙ୍କ ଲାଭ ହେବ ସହିତ ଆଉ କିଛି ପିଲାମାନଙ୍କ ଲାଭ ହେବ। ପରୀକ୍ଷା ତ ଆସିବ ସବୁ। ମେନ୍ ପରୀକ୍ଷା। ଆଉ ମୁଁ ଆଗରୁ ବି କହିଛି, ସାହିତ୍ୟ ଗୋଟେ ଏମିତି ସବଜେକ୍ଟ, ଯାହାଦ୍ୱାରା କି ଆପଣ ବହୁତ ଫାଇଦା ହେଇପାରିବେ। ସାହିତ୍ୟ ସବଜେକ୍ଟରେ ଚାହିଁଲେ ବି ଆପଣ 90ରୁ ଉର୍ଦ୍ଧ୍ୱ ମଧ୍ୟ ଲେଖିପାରିବେ। ତ ଆମର ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଲେ ସାହିତ୍ୟରେ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବନି, ସବୁ ଆପଣ ବୁଝିଯିବେ। ସାହିତ୍ୟ ଆପଣ ଚାହୁଁଛନ୍ତି ମୁଖସ୍ତ କରିଦେବେ, ମାସେ ଥିବ ଆମେ ମୁଖସ୍ତ କରିଦେଲେ ଲେଖିଦେବୁ, ହେଇପାରିବ ନାହିଁ। ଯେତେ ମୁଖସ୍ତ କଲେ ମଧ୍ୟ ଯେଉଁଠି ମୋ ଥର ମନେ ପଡ଼ିଲାନି, ହାତ ଅଟକିଯିବ। ତ ଆପଣଙ୍କ ରହିଛି।